ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆସିଲା ଗାଇଡ଼ଲାଇନ୍ସ କଟକଣାରେ ପାଳିତ ହେବ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ଶିକ୍ଷକ ନିଯୁକ୍ତିରେ ରେକର୍ଡ଼ ଆଉ ଏଗାର ହଜାର ଚାରିଶହ ତିନି ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ଓଡ଼ିଶା ଓଡ଼ିଶାରେ ପୁଣି ଦୁଇ ଜଣ ନୂଆ ଓମିକ୍ରନ୍ ଆକ୍ରାନ୍ତଙ୍କ ଚିହ୍ନଟ ମୋଟ ସଂଖ୍ୟା ଚାରିକୁ ବୃଦ୍ଧି ଜାନୁଆରୀ ଏକରୁ ରାଜ୍ୟରେ ବିଭିନ୍ନ ରୁଟ୍ରେ ବସ୍ ସେବା ବନ୍ଦ ଏନ୍ଏଚ୍ ଫିଫ୍ଟି ଫାଇଭ୍ର ମରାମତି ପାଇଁ ଦାବି ଭର୍ଚୁଆଲ୍ ମୋଡ଼୍ରେ ହକରମାନଙ୍କୁ କୋଭିଡ୍ ସହାୟତା ରାଶି ପ୍ରଦାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛଅ ହଜାର ଲେଖା ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲା ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ପୋଲିସ ସୁମିତ ତପସ୍ୱିନୀ ବିବାଦ ମାମଲା ଘଟଣାରେ ତଦନ୍ତ ପାଇଁ ରାଜଭବନରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି କୋର୍ଟ ଦେଲା ବଡ଼ ଝଟକା ଆଉ ଶ୍ୱଶୁର ଘରେ ରହିପାରିବେନି ତପସ୍ୱିନୀ ଆଗାମୀ ଚବିଶ ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଶୀତ ଲହରୀର ସମ୍ଭାବନା ଓଡ଼ିଶାର ପନ୍ଦରଟି ସ୍ଥାନରେ ଦଶ ଡିଗ୍ରୀରୁ କମ୍ ରାତ୍ର ତାପମାତ୍ରା ରେକର୍ଡ଼ କଟକ ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲ ୱେବ୍ସାଇଟ୍ ହ୍ୟାକ୍ ଓବିସିଙ୍କୁ ସଂରକ୍ଷଣ ଦେବାକୁ ସୁପ୍ରିମକୋର୍ଟ ମନା କରିଛନ୍ତି କହିଲେ ପ୍ରତାପ ଜେନା ଆସନ୍ତା ଛବିଶରୁ କଂଗ୍ରେସ ସେବା ଦଳ ପକ୍ଷରୁ ସଦ୍ଭାବନା ସମାବେଶ ଖରସ୍ରୁତା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ପୁଣି ରାସ୍ତାରୋକ କାମ ବନ୍ଦ ନ କଲେ ପ୍ରକଳ୍ପ ଭାଙ୍ଗିବାକୁ ଖରସ୍ରୁତା ବଞ୍ଚାଓ ସଂଗ୍ରାମ ସମିତିର ଚେତାବନୀ ଦ୍ୱିତୀୟ ଦିନରେ ପ୍ରଳୟର ସଫଳ ପରୀକ୍ଷଣ ଅବଦୁଲ କାଲାମ ଦ୍ୱୀପରୁ ପୁନର୍ବାର ହେଲା ପରୀକ୍ଷଣ ଟ୍ରାଫିକ୍ ନିୟମ ଭାଙ୍ଗିଲେ ହେବ ଏଫ୍ଆଇଆର୍ ହାଇଓ୍ୱେରେ ସ୍ପିଡ଼୍କୁ ନେଇ ନୂଆ ନିୟମ ଚେତାଇଲେ ନୀତିନ ଗଡ଼କରୀ ତାମିଲନାଡ଼ୁରେ ତେତିଶ ଓମିକ୍ରନ୍ ସଂକ୍ରମ ଚିହ୍ନଟ ଭାରତରେ ମୋଟ୍ ସଂକ୍ରମଣ ମାମଲା ଦୁଇଶହ ଏକସ୍ତରୀକୁ ବୃଦ୍ଧି ଫାଇଜର୍ କୋଭିଡ୍ ବଟିକା ପ୍ୟାକ୍ସୋଲୋଭିଡ୍କୁ ମିଳିଲା ଅନୁମତି ଭାରତରେ ଓମିକ୍ରନ୍ ଚିନ୍ତା ଆଜି ପ୍ରଧାନମନ୍ତ୍ରୀ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ ଲୁଧିଆନା କୋର୍ଟ ପରିସରରେ ବିସ୍ଫୋରଣ ଦୁଇ ମୃତ ଚାରି ଆହତ ବାରାଣାସୀବାସୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉପହାର ଏକୋଇଶ ଶହ କୋଟିର ପରିଯୋଜନାକୁ ପ୍ରକଳ୍ପକୁ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି ଅଧିକ ଡରାଇଲା କରୋନା ବିଶ୍ୱବ୍ୟାପୀ ସତେଇଶ ଦଶମିକ ସାତ ଚାରି କୋଟି ଲୋକ ଆକ୍ରାନ୍ତ ତେପନ ଦଶମିକ ନଅ ଦୁଇ ଲକ୍ଷ ମୃତ ଆଇପିଏଲ୍ ଦୁଇ ହଜାର ବାଇଶରେ ହାଇଦ୍ରାବାଦ ଦଳରେ ଯୋଗଦେଲେ ବ୍ରାଏଲ୍ ନାରା ଏବଂ ଡେଲଷ୍ଟେନ୍ ମିଳିଲା ବଡ଼ ଦାୟିତ୍ୱ কোহলি অধিনাক পদু হটিবা বাদ গাংগুলী দোষ দেলে ভেংগৰকাৰ